କିଛି ତ ଭାବରେ ମୋତେ ତ ଲାଗୁଛି ମୁଁ ମାନେ ନବୀନ ବାବୁ ଯେହେତୁ ସମସ୍ତଙ୍କ ହୃଦୟରେ ଅଛନ୍ତି ତ ସିଏ ମାନେ ଆଶୀର୍ବାଦ ମୋତେ କରିବେ ନିଶ୍ଚିତ ଭାବରେ। ତ ଜିତିବାର କେତେ ପରସେଣ୍ଟ 100% ଜିତିବେ ବୋଲି ଭାବୁଛନ୍ତି? ଦେଖନ୍ତୁ ଲୋକଙ୍କ ଭଲ ପାଇବା ଲୋକଙ୍କ ଉତ୍ସାହ ଆପଣ ମାନେ ଦେଖନ୍ତୁ କିଭଳି ଭାବରେ ସେ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି, ଶଙ୍ଖ ଚିହ୍ନକୁ ଭଲ ପାଉଛନ୍ତି, ନବୀନ ବାବୁଙ୍କୁ ଭଲ ପାଉଛନ୍ତି। ତେଣୁ ସେଇ ଭଲ ପାଇବା ଦେଖିକି ନିଶ୍ଚିତ ହେଉଛୁ ଯେ ତାଙ୍କର ଆଶୀର୍ବାଦ ଆମକୁ ମିଳିବ ଏବଂ ବିଜୟ ଜିତିବା କେବଳ ନୁହେଁ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ହେବ। ଯେତେ ଦିନ ଧରି ପ୍ରଚାର କଲେ ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଉତ୍ସାହ କିଭଳି ରହିଥିଲା? ଆପଣ ଦେଖନ୍ତୁ ଅତ୍ୟନ୍ତ ଉତ୍ସାହଜନକ ଲୋକମାନଙ୍କର ଯେଉଁଭଳି ଭାବରେ ରେସ୍ପନ୍ସ ରହିଛି, ଲୋକମାନେ ସ୍ୱତଃପ୍ରବୃତ ଭାବରେ ହଜାର ହଜାର ଲୋକ ଆମର ରୋଡ୍ ଶୋରେ ଯୋଗ ଦେଉଛନ୍ତି, ଆପଣମାନେ ଦେଖୁଥିବେ। ଆଉ ସବୁଠାରୁ ବଡ଼ କଥା ହେଉଛି ସେମାନଙ୍କ ଯେଉଁ ଭଲ ପାଇବା ଯେଉଁ ଆନ୍ତରିକତା ରହିଛି ସେଥିରେ ତାକୁ ଦେଖିଲେ ଲାଗୁଛି ନିଶ୍ଚିତ ଭାବରେ ତାଙ୍କର ଆଶୀର୍ବାଦ ଆମକୁ ମିଳିବ।